ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ପୂର୍ବଥର ଭଳି ଏଇଥର ମଧ୍ୟ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି selected paper 1 and paper 2 Odia pedagogy based question, ଯାହାକି ଆପଣମାନଙ୍କୁ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମ୍ରେ ନିଶ୍ଚିତ ରୂପେ ସହାୟକ ହେବ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଆମର ଏହି ଭିଡ଼ିଓଟିକୁ। ତ ପ୍ରଶ୍ନ ନମ୍ବର 1ରେ ଅଛି, ଶିକ୍ଷାର୍ଥୀ ଗୋଟିଏ କବିତା ମନରୁ ଲେଖିବା, ଏହା କି ପ୍ରକାର ଲିଖନ? ଅପସନ୍ ଏ ଶ୍ରୁତ ଲିଖନ, ଅପସନ୍ ବି ହୃଷ୍ଟ ଲିଖନ, ଅପସନ୍ ସି ଦୃଷ୍ଟ ଲିଖନ କି ଅପସନ୍ ଡି ସୃଜନାତ୍ମକ ଲିଖନ। Your time starts now. ତ ପ୍ରଶ୍ନ ନମ୍ବର 1ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ସୃଜନାତ୍ମକ ଲିଖନ। ଶିକ୍ଷାର୍ଥୀ ଗୋଟିଏ କବିତା ଯଦି ତା ନିଜ ମନରୁ ଲେଖିଲା, ଏଇଟା ହେଇଯିବ ତା'ର ସୃଜନାତ୍ମକ ଲିଖନ। କାରଣ ସେ ତାର ନିଜର ଅଭିପ୍ରାୟରେ ବା ନିଜ ଚେଷ୍ଟାରୁ ତା ନିଜ ମଧ୍ୟରେ ଯେଉଁ ଶବ୍ଦ ସମ୍ଭାର ସୃଷ୍ଟି ହେଇଛି ତାକୁ ବ୍ୟବହାର କରି ସେ ଯେଉଁ କବିତାଟି ଲେଖିଛି, ତାର ନିଜର ସୃଜନ ଶକ୍ତିର ବିକାଶ ଘଟିଛି ଏବଂ ତା ଫଳରେ ହିଁ ସେ ତାକୁ ଲେଖିବାରେ ସକ୍ଷମ ହୋଇଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2ରେ ଅଛି, କେଉଁଟି ବର୍ଣ୍ଣଶୁଦ୍ଧିର କାରଣ ନୁହେଁ? ଅପସନ୍ ଏ ଶିକ୍ଷକଙ୍କ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଅପସନ୍ ବି ପାରିପାର୍ଶ୍ୱିକ ପ୍ରଭାବ, ଅପସନ୍ ସି ସଂଶୋଧନର ଅଭାବ, ଅପସନ୍ ଡି ସୁନ୍ଦର ଅକ୍ଷରରେ ଲେଖିବା। Your time starts now. ତ ପ୍ରଶ୍ନ ନମ୍ବର 2ର ମଧ୍ୟ ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ସୁନ୍ଦର ଅକ୍ଷରରେ ଲେଖିବା। ଆଉ ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3ରେ ଅଛି, ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣ ଶିକ୍ଷାଦାନର କି ପ୍ରଣାଳୀ? ଅପସନ୍ ଏ ଆରୋହ ପ୍ରଣାଳୀ, ଅପସନ୍ ବି ଅବରୋହ ପ୍ରଣାଳୀ, ଅପସନ୍ ସି ଆରୋହ ଓ ଅବରୋହ ପ୍ରଣାଳୀ, ଅପସନ୍ ଡି ପାଠ୍ୟପୁସ୍ତକ ପ୍ରଣାଳୀ। Your time starts now. ତ ପ୍ରଶ୍ନ ନମ୍ବର 3ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ଅବରୋହ ପ୍ରଣାଳୀ, ବା ଯାହାକୁ ଆମେ କହୁଛେ ଇଂରାଜୀରେ ଡିଡକ୍ଟିଭ୍ ମେଥଡ଼। ତ ଏହି ପ୍ରଣାଳୀରେ ସୂତ୍ରରୁ କୌଣସି ଗୋଟେ ସୂତ୍ର ଦିଆଯାଇଥିବ, ତ ସେ ସୂତ୍ରକୁ ବ୍ୟବହାର କରିକି ପିଲାମାନେ ଉଦାହରଣ ବା ମୁଖ୍ୟ ସୋପାନ ଆଡ଼କୁ ଯିବେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4 ଅଛି, ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ଅପସନ୍ ଏ ବିଭିନ୍ନ ବିଷୟର ବହିକୁ ଯୋଡ଼ି ଗୋଟିଏ ବହି କରିବା, ଅପସନ୍ ବି ବହିର ପ୍ରସଙ୍ଗରେ ସମନ୍ୱୟ ରଖିବା, ଅପସନ୍ ସି ଏକାଧିକ ବିଷୟ ସମନ୍ୱିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ସନ୍ନିବେଶିତ କରିବା, କି ଅପସନ୍ ଡି ଶ୍ରେଣୀରେ ପଢ଼ାଯାଉଥିବା ଯେକୌଣସି ପାଠ୍ୟପୁସ୍ତକ। Your time starts now. ତ ପ୍ରଶ୍ନ ନମ୍ବର 4ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ଏକାଧିକ ବିଷୟ ସମନ୍ୱିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ସନ୍ନିବେଶିତ କରିବା। ଅର୍ଥାତ୍ ସମନ୍ୱିତ ପାଠ୍ୟପୁସ୍ତକର ଅର୍ଥ ହେଉଛି ଯେ ମାନେ ଏକାଧିକ ବିଷୟ ସେଥିରେ ମାନେ ବିଜ୍ଞାନ ଥିବ, ଗଣିତ ଥିବ, ସାହିତ୍ୟ ଥିବ, ମାନେ ସବୁ ବିଷୟ ଗୁଡ଼ାକୁ ସମନ୍ୱିତ କରିକି ଗୋଟିଏ ବିଷୟରେ ତାକୁ ଇନକ୍ଲୁଡ଼ କରାଯିବ ଏବଂ ତାକୁ ଏଇଭଳି ଭାବରେ ମାନେ ସଜ୍ଜିତ କରାଯିବ ଯେ ମାନେ ପିଲାମାନେ ତାକୁ ଦେଖିକି ଆଗ୍ରହ ପ୍ରକାଶ ହେବେ ଏବଂ ଶିଖିବାକୁ ମଧ୍ୟ ମନ ବଳେଇବେ। ତ ଏଇଟା ଦେଖିବେ ଆପଣମାନେ ଆମର ଯେଉଁ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଯେଉଁ ହସ ଖେଳ ବହି ରହିଛି, ସେଇ ହସ ଖେଳ ବହିରେ ଏଇ ଜିନିଷଟାକୁ କରାଯାଇଛି, ଯାହାକୁ କୁହାଯାଏ ସମନ୍ୱିତ ପାଠ୍ୟପୁସ୍ତକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, ଉଚ୍ଚ ପଠନ କାହାକୁ କୁହାଯାଏ? ଅପସନ୍ ଏ ମନେ ମନେ ପଢ଼ିବା, ଅପସନ୍ ବି ଧୀରେ ଧୀରେ ପଢ଼ିବା, ଅପସନ୍ ସି ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା, କି ଅପସନ୍ ଡି ବାକ୍ୟରେ ଥିବା ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଢ଼ିବା। Your time starts now. ତ ପ୍ରଶ୍ନ ନମ୍ବର 5ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ବାକ୍ୟରେ ଥିବା ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଢ଼ିବା। ଉଚ୍ଚ ପଠନର ଅର୍ଥ ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ାକ ଅଛି ତାକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଢ଼ିବା। ମାନେ ବଡ଼ ପାଟିରେ ପଢ଼ି ଅନ୍ୟମାନଙ୍କୁ କହିବା କି ଧୀରେ ଧୀରେ ପଢ଼ିବା, ମନେ ମନେ ପଢ଼ିବା, ଏଇ ଜିନିଷ ଉଚ୍ଚ ପଠନର ଗୋଟେ ଲକ୍ଷଣ ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6ରେ ଅଛି, ପଠନ କେତେ ପ୍ରକାରର? ଅପସନ୍ ଏ 2 ପ୍ରକାରର, ଅପସନ୍ ବି 3 ପ୍ରକାରର, ଅପସନ୍ ସି 4 ପ୍ରକାରର କି ଅପସନ୍ ଡି 5 ପ୍ରକାରର। Your time starts now. ତ ପ୍ରଶ୍ନ ନମ୍ବର 6ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ 2 ପ୍ରକାରର। ତ ପଠନକୁ ସାଧାରଣତଃ 2 ଭାଗରେ ବିଭକ୍ତ କରାଯାଇଥାଏ। ତ ସେଇ ଯେଉଁ 2ଟି ଭାଗରେ ବିଭକ୍ତ କରାଯାଇଛି, ସେଇ 2ଟି ଭାଗ କ'ଣ କ'ଣ ତା ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7ରେ ଅଛି, ଗଭୀର ପଠନର ଲକ୍ଷ୍ୟ କେଉଁଟି? ଅପସନ୍ ଏ ଶୁଣିବା ଜ୍ଞାନର ଅଗ୍ରଗତି କରିବା, ଅପସନ୍ ବି କହିବା ଜ୍ଞାନର ଅଗ୍ରଗତି କରିବା, ଅପସନ୍ ସି ପଢ଼ିବା ଜ୍ଞାନର ଅଗ୍ରଗତି ସହ ବୋଧଜ୍ଞାନ ହାସଲ କରିବା କି ଅପସନ୍ ଡି ପଢ଼ି ପଢ଼ି ଲେଖିବା। Your time starts now. ତ ପ୍ରଶ୍ନ ନମ୍ବର 7ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ପଢ଼ିବା ଜ୍ଞାନର ଅଗ୍ରଗତି ସହ ବୋଧଜ୍ଞାନ ହାସଲ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8ରେ ଅଛି, ଗଭୀର ପଠନ କେଉଁଥିପାଇଁ କରାଯାଏ? ଡିପ୍ ରିଡ଼ିଂ ଯେଉଁଟା ଆମେ କହୁଛେ, ଡିପ୍ ରିଡ଼ିଂଟା କ'ଣ ପାଇଁ କରାଯାଏ? ତ ଅପସନ୍ ଏ ଅଛି ଲେଖିବାରେ ମନୋନିବେଶ କରିବା ପାଇଁ, ଅପସନ୍ ବି ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ଅପସନ୍ ସି ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ, ଅପସନ୍ ଡି ସୁନ୍ଦର ପତ୍ର ଲେଖନ ଲେଖିବା ପାଇଁ। Your time starts now. ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ଜ୍ଞାନର ଅଭିବୃଦ୍ଧି କରିବା ପାଇଁ। ତ ଆମେ ଯେଉଁ ଗଭୀର ପଠନ ବା ଯାହାକୁ ଆମେ କହୁଛେ ଇଂରାଜୀରେ ଡିପ୍ ରିଡ଼ିଂ, ତ ଡିପ୍ ରିଡ଼ିଂ କରାଯାଇଥାଏ କ'ଣ ପାଇଁ ନା ଆମର ଜ୍ଞାନର ଅଭିବୃଦ୍ଧି କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9ରେ ଅଛି, ବ୍ୟାପକ ପଠନର ଉଦାହରଣ କେଉଁଟି? ଅପସନ୍ ଏ କେବଳ ପାଠ୍ୟପୁସ୍ତକର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ଅପସନ୍ ବି ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଅପସନ୍ ସି ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା କି ଅପସନ୍ ଡି ଲେଖିବା ବେଳେ ପଢ଼ି ପଢ଼ି ଲେଖିବା। Your time starts now. ତ ପ୍ରଶ୍ନ ନମ୍ବର 9ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା। ତ ଏଟାକୁ ଆମେ କହିବା ବ୍ୟାପକ ପଠନର ଗୋଟିଏ ଉଦାହରଣ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 10, ଯାହାକି ଆଜି ଆମର ଅନ୍ତିମ ପ୍ରଶ୍ନ, କେଉଁଟି ବ୍ୟାପକ ପଠନର ପ୍ରକ୍ରିୟା? ଅପସନ୍ ଏ ପ୍ରସଙ୍ଗକୁ ଭାଙ୍ଗି ଭାଙ୍ଗି କରି ପଢ଼ି ବୁଝିବା, ଅପସନ୍ ବି ପ୍ରସଙ୍ଗର ଭାବଧାରାକୁ ବୁଝିବା, ଅପସନ୍ ସି ସାମଗ୍ରିକ ଭାବେ ପଠନ କରି ରସାସ୍ୱାଦନ କରିବା, ଅପସନ୍ ଡି ବଡ଼ ପାଟି କରି ପଢ଼ି ବୁଝିବା ଓ ବୁଝାଇବା। Your time starts now. ତ ପ୍ରଶ୍ନ ନମ୍ବର 10ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ସାମଗ୍ରିକ ଭାବରେ ପଠନ କରି ରସ ଆସ୍ୱାଦନ କରିବା। ତ ଏଇ ଥିଲା ଆଜିର selected both paper 1 and paper 2 pedagogy based Odia question, ଯାହାକି ଆପଣମାନଙ୍କୁ ନିଶ୍ଚିତ ରୂପେ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମ୍ରେ ସାହାଯ୍ୟ କରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯେକୌଣସି ଗୋଟିଏ ସାଙ୍ଗ ସହିତ ଏହାକୁ ସେୟାର କରିଦିଅନ୍ତୁ। ତ ପୁଣି ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।